ପୁଣି ଚର୍ଚ୍ଚାରେ ଯାଜପୁର ଦାନଗଦୀ ବ୍ଲକ କଳିଙ୍ଗନଗର ଛାତି ଉପରେ ଅପପୃଷ୍ଟିର ଚିତ୍ର ଖାଇବାକୁ ନ ପାଇ ଜୀବନ ସହ ସଂଗ୍ରାମ ନା ଭଲ ଖାଇବାକୁ ପାଉଛି ନା ଭଲ ପିନ୍ଧିବାକୁ ପେଟରେ ଭୋକ ଆଉ ଦେହ ସାରା ଯନ୍ତ୍ରଣାରେ ଛଟପଟ ହେଉଛି ପାଞ୍ଚ ବର୍ଷର ଏହି ନିରୀହ ଶିଶୁକନ୍ୟା ଶୁଭଲକ୍ଷ୍ମୀ ତିରିଆ ଅପପୃଷ୍ଟିର ଶିକାର ହୋଇ ନା ବସିପାରୁଛି ନା ଚାଲିପାରୁଛି ଦେହ ସାରା ଚର୍ମ ରୋଗରେ ଭର୍ତ୍ତି ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଦାନଗଦୀ ବ୍ଲକ ତ୍ରିଜଙ୍ଗା ପଞ୍ଚାୟତ ସୋଲେଇ ଗ୍ରାମର ଏ ଗ୍ରାମର ବାବୁଲି ତିଆରିଙ୍କ ଦୁଇ ଶିଶୁ ଆଉ ଏହି ଦୁଇ ଶିଶୁ ଅପପୃଷ୍ଟିର ଶିକାର ବଡ଼ ଝିଅ ଶଯ୍ୟାଶାୟୀ ହୋଇ ଜୀବନ ସହ ସଂଗ୍ରାମ କରୁଛି ଦାନଗଦୀ ବ୍ଲକରୁ ମାତ୍ର 200 ମିଟର ଦୂର ତ୍ରିଜଙ୍ଗା ପଞ୍ଚାୟତ ହେଲେ ନା ସରକାରୀ ସହାୟତା ମିଳୁଛି ନା ସରକାରଙ୍କ ନଜର ପଡ଼ୁଛି ବାରମ୍ବାର ଅଭିଯୋଗ ପରେ ବି କୌଣସି ସରକାରୀ ସହାୟତା କି ଡାକ୍ତରୀ ସୁବିଧା ସୁଯୋଗ ଶିଶୁଟିକୁ ଯୋଗାଇ ଦିଆଯାଇପାରିନି ଗୋଟିଏ ପଟେ ସରକାର ବିଜୁ ସ୍ମାର୍ଟ କାର୍ଡ ହେଲ୍ଥ ବାଣ୍ଟୁଥିବା ବେଳେ ଶୁଭଲକ୍ଷ୍ମୀଙ୍କ ପରିସ୍ଥିତି ଏହାକୁ ଉପହାସ କରିଛି କାରଣ କଟକ ଶିଶୁ ଭବନରୁ ମାଗଣାରେ ଔଷଧ ନ ପାଇ ବାପା ବାବୁଲି ଶୁଭଲକ୍ଷ୍ମୀଙ୍କୁ ଧରି ଚାଲି ଆସିଛନ୍ତି ଛୁଆ ତ ଏମିତି ପଡ଼ିଛି ଆଉ ଖାଦ୍ୟ ମଧ୍ୟ ନ ମିଳିବାରୁ ସେ ସବୁ ଧୀରେ ଧୀରେ ଦୁର୍ବଳିଆ ଦୁର୍ବଳିଆ ହେଇକି ଯାଉଛି ନ ପାଇକି ବିକଳ ହେଇକି ପଡ଼ିକି ରହିଛି ତାଙ୍କର ସୁବିଧା କିଛି ନାହିଁ ସେଥିରେ ସରକାରୀଙ୍କର ଦାୟୀ ଆର୍ ଡକ୍ଟରଙ୍କର ଦାୟୀ ଆଉ ଆମେ ତ ଗରିବ ଲୋକ ଆମେ କାମ ଫାମ କୁଆଡ଼େ ଯାଇପାରୁନୁ ମେଡ଼ିକାଲ ଠିକ୍ସେ ଅଫିସର ଠିକ୍ ସେ କରିପାରୁନୁ ସେଥିଲାଗି ସରକାରଙ୍କୁ ଆମେ ତାଙ୍କୁ କିଛି ସାହାଯ୍ୟଟା ମାଗୁଛୁ ଆଉ ଗଲା ବେଳେ ଦାନଗଦୀ ନେଇଗଲୁ ଦାନଗଦୀରୁ ଆମକୁ ପଠାଇଲେ ଯାଜପୁର ରୋଡ଼ ଯାଜପୁର ରୋଡ଼ରୁ ଆମକୁ ଶିଶୁ ଭବନ କଟକ ଚଣ୍ଡିକୋଲ ଚଳନ ବଟେଇଲେ ବଟେଇଲାରୁ ଆମକୁ ଦୁଇଟା ଚାରିଟା ମେଡ଼ିସିନରୁ ଆମକୁ ଦୁଇଟା ମେଡ଼ିସିନ୍ ମିଳିଲା ଦୁଇଟା ମେଡ଼ିସିନ୍ ଆଣିଲୁ ଆଉ ଦୁଇଟା ମେଡ଼ିସିନ୍ ବାହାର କିଣି ଆମେ କହିଲେ ଆଉ ଦୁଇ ପଇସା ପତ୍ର ନଥିବାକୁ ଆମେ ଆଉ ଦୁଇଟା ମେଡ଼ିସିନ୍ ଆଉ ଆଣିପାରିଲିନି ଫେରିକି ଆସିଲି ଦୁଇଟା ମେଡ଼ିସିନ୍ ଧରିକି ଚାଲି ଚାଲିକା ବର୍ଷା ଝଡ଼ରେ ଛୁଆଙ୍କୁ ଧରିକି ଆସିଲୁ ଧରିକି ଆମେ ଆସିଲୁ ଚାଲି ଚାଲିକା ବାଦାମବାଡ଼ି ବାଦାମବାଡ଼ିରୁ ଆମେ ବସ୍ ଧରିଲୁ ବସ୍ ଧରିବାରୁ ଚଣ୍ଡିଗୋଲ ଓହ୍ଲାଇଲୁ ଚଣ୍ଡିଗୋଲରୁ ଆମକୁ ଗୋଟେ ଟ୍ରକ୍ଟା ପାଇଲୁ ଟ୍ରକ୍ରୁ ଆମେ ବସିକି ଆଇଲୁ ପାଣିକୋଇଲୁ ପାଣିକୋଇଲୁ ଆମେ ଟାଟା ମ୍ୟାଜିକ୍ ଆଇଲୁ ସେଇଠୁ ଧରିକି ଆମେ ସୁଲେଇକି ଆଇଲୁ ଯେହେତୁ ସରକାରଙ୍କ ଏତେ ବଡ଼ ସୁଯୋଗ ବହୁତ ବିଭିନ୍ନ ପ୍ରକାର ସୁଯୋଗ ଥାଇକି ବି ସେ ବାଦାମବାଡ଼ି ପର୍ଯ୍ୟନ୍ତ ଚାଲିଚାଲି ଶିଶୁ ଭବନରୁ ଆସିଛି ଏଇଟା ବଡ଼ ଦୁଃଖର ବିଷୟ ଏବଂ ସେ ଗୋଟେ ଜଣେ ଦିନ ମଜୁରିଆ ସେ ଯାହା ରୋଜଗାର କରେ ସେଥିରେ ସେ ପିଲାଙ୍କୁ ସେ ଚଳାଏ ଏବଂ ସେ କେବଳ ସେ 5 ବର୍ଷର ସେ ବିକଳାଙ୍ଗ ଛୁଆ ନୁହେଁ ତା'ର ଗୋଟେ ପୁଅ ବି ଅଛି ଏବଂ ଯାହା ଯେଉଁଟାକି ସେ ବହୁତ କଷ୍ଟରେ ସେ ତାକୁ ମାନେ ଭରଣପୋଷଣ କରୁଛି ସରକାରଙ୍କର ସୁବିଧା ସୁଯୋଗ ଥାଇ ବି ତାକୁ କୌଣସି ପ୍ରକାର ସୁବିଧା ମିଳିପାରୁନାହିଁ ଯେଉଁଟା ବି ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ସରକାରଙ୍କ ତରଫରୁ ଯଦି କିଛି ସୁବିଧା ସୁଯୋଗ ମିଳେ ତେବେ ଆମେ ଖୁସି ହେବୁ ଏବଂ ବାବୁ ଆଜିକି ତା ବାପା ସେ ବି ଖୁସି ତା ମା' ଥିଲା ତା'ର ଯତ୍ନ ନେଉଥିଲା ତା ମା' ଚାଲିଯିବାରୁ ପିଲାଟି ଅବହେଳା ହୋଇଛି ଆମେ ବି ଚାହୁଁଛୁ କେମିତି ସରକାର ତରଫରୁ ସେ କିଛିଟା ସାହାଯ୍ୟ ପାଉ ମେଡ଼ିକାଲରେ ଯାଇକି ତା'ର ହେଉଛି ଟ୍ରିଟମେଣ୍ଟ ହେଉ ତାକୁ କିଛିଟା ସାହାଯ୍ୟ ତେବେ ସରକାରଙ୍କ ତରଫରୁ ପ୍ରତି ବ୍ଲକରେ ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଯୋଜନା ରହିଛି ମାତ୍ର ଏହି ଦୁଇ ଶିଶୁ ଏଥିରୁ ବଞ୍ଚିତ ହୋଇଛନ୍ତି ତେବେ ଶୁଭଲକ୍ଷ୍ମୀଙ୍କ ମା' ମୃତ୍ୟୁବରଣ କରିଥିବା ବେଳେ ବାପା ଦିନ ମଜୁରିଆ ଭାବେ କାମ କରନ୍ତି ନିଜ ଝିଅକୁ ଡାକ୍ତରଖାନା ନେବା ପାଇଁ ବାବୁଲି ଅକ୍ଷମ ଝାଟିମାଟି ଘରେ ରହୁଥିବା ବେଳେ ଘର ଖଣ୍ଡିଏ ବି ତାଙ୍କୁ ମିଳିପାରିନି ଶୀତ କାକରରେ ଏହି ଭଙ୍ଗା କୁଡ଼ିଆରେ ଦିନରାତି ପଡ଼ି ରହିଛନ୍ତି ଏହି ଦୁଇ ଶିଶୁ ତେବେ ଏଠି ପ୍ରଶ୍ନ ଉଠୁଛି ରାଜ୍ୟ ସରକାରଙ୍କ ପୁଷ୍ଟି ସାଧନ ଯୋଜନା ପ୍ରକୃତରେ କାହା ପାଇଁ ରାଜ୍ୟ ଶିଶୁ ଆୟୋଗ ଶିଶୁ ସୁରକ୍ଷା ରଥ 40 ଦିନ ରାଜ୍ୟରେ ବୁଲାଉଛନ୍ତି ଏହି ରଥ ଯାଜପୁର ଆସି ମଧ୍ୟ ବୁଲାଇଛନ୍ତି କିନ୍ତୁ ଶୁଭଲକ୍ଷ୍ମୀଙ୍କୁ ନା ପୁଷ୍ଟିକର ଖାଦ୍ୟ ମିଳୁଛି ନା ଉତ୍ତମ ଚିକିତ୍ସା ଶିଶୁମାନଙ୍କର ଗୋଟେ ଅଧିକାର ରହିଛି ସେ ଅଧିକାର ସାମାଜିକ ଅଧିକାର ହେଉ ତାଙ୍କର ଡେଭଲପମେଣ୍ଟ ପାଇଁ ଅଧିକାର ହେଉ ତାଙ୍କର ପ୍ରୋଟେକ୍ସନ୍ ପାଇଁ ଅଧିକାର ହେଉ ସବୁ ପ୍ରକାର ଚାଇଲ୍ଡ ରାଇଟ୍ସ ରହିଛି ଯେଉଁ ଚାଇଲ୍ଡ ରାଇଟ୍ସକୁ ରକ୍ଷା କରିବା ଆମ ସମସ୍ତଙ୍କର ଦାୟିତ୍ୱ ସରକାରଙ୍କର ଦାୟିତ୍ୱ କିନ୍ତୁ ଏଥିରେ ଭାୟୋଲେସନ୍ ହେଉଛି ବହୁତ କ୍ଷେତ୍ରରେ ଭାୟୋଲେସନ୍ ହେଉଛି ଯେଉଁ ଅପପୃଷ୍ଟିର ଶିକାର ହେଉଛନ୍ତି ଶିଶୁମାନେ ତାଙ୍କର ଅଧିକାର ବ୍ୟାହତ ହେଉଛି ସେଠି ଏମାନଙ୍କ ପାଖକୁ ହୁଏତ ସେ ଖବର ଆସୁନାହିଁ ବା ଏମାନେ ସେ ଖବର ରଖିପାରୁନାହାନ୍ତି ଖବର ରଖିଲେ ବା ଖବର ଆସିଲେ ସେମାନଙ୍କ ନଜରକୁ ଆସିଲେ ସେ ନିଶ୍ଚିତ ଭାବରେ କାମ କରନ୍ତେ କିନ୍ତୁ ମୁଁ ଭାବୁଛି ଯେହେତୁ ଖବରଟା ଏ ହେଉଛି ଆମର ସାମାଜିକ ଦାୟିତ୍ୱ ଆମେ ଯେଉଁଠି ଗୋଟେ ଯାହା ପାଇଲେ ସେ ଖବରଟା ଜିଲ୍ଲାପାଳଙ୍କୁ ହଉ ବା ସେ ଶିଶୁ ରକ୍ଷା ସମିତିକୁ ହଉ କେଉଁଠି ଗଲେ ଗୋଟେ ଖବର ନଦେଲେ ସେମାନେ ଜାଣିବେ କେମିତି
ଆମେ ଆରବିଏସ୍କେ ଟିମ୍ ସହିତ କଥା ହେଇଥିଲୁ 18/5/21 ହେଲା। ଯେହେତୁ ଆମେ 5-6 ଛୁଆକୁ ଇଏ NRC ନେବା ପାଇଁ ରେଡ଼ି କରିଥିଲୁ, ସେ ଭିତରୁ ଗୋଟେ ଛୁଆ ଗଲା, ଇଏ ଗଲାନି ଏପ୍ରିଲ ମାସରେ। ତାପରେ ଆଉ ତ ଯଦି ବାପା ମାଆ ନେବେନି NRCକୁ, ଆମେ କ'ଣ କରିବୁ, କହିପାରିବୁ, ମୋଟିଭେସନ୍ କରିପାରିବୁ? ସେଟା ଗଲା ପରେ ଯେ ଆମେ କିଛି ବ୍ୟବସ୍ଥା କରିପାରିବୁ ନା, ଯଦି ସେମାନେ ଘରୁ ଯିବେନି। ଆମେ NRCକେ ନେଇସାରିବୁ କି କିଛି ଯଦି ହେଲେ ଧର THR ହେଲା, ଡ୍ରାଏ ରାସନ ହେଲା, ସେତିକି ଆମେ ସେବା ଯୋଗାଇ ଦେବୁ ଖାଦ୍ୟଟା, କିନ୍ତୁ ଆର୍ଥିକ କ୍ଷେତ୍ରରେ ତ ଆମେ ଦେଇପାରିବୁନି। କେଉଁଦିନ ଚିକିତ୍ସା ଅବହେଳା ହେଇଛି, ଚିକିତ୍ସା ଅବହେଳା ଟୋଟାଲି ହେଇନାହିଁ। ଯେଉଁଦିନ ଆମେ ଡିଟେକ୍ଟେଡ୍ କରିଥିଲୁ 4 ତାରିଖ ଦିନ, ଗୋଟେ 4 ତାରିଖ ଦିନ ଆମେ ଡିଟେକ୍ଟ କରିଥିଲୁ, ପିଲାର ପୋଜିସନ୍ ଦେଖି ତା'ର ମାଲନ୍ୟୁଟ୍ରିସନ୍ ଥିଲା, ପ୍ଲସ୍ ତା'ର ସ୍କିନ୍ ସିଭିୟର୍ ସ୍କିନ୍ ଡିଜିଜ୍ ବି ଥିଲା। ତାକୁ ଆମେ ତୁରନ୍ତ ଗାଡ଼ି ଯୋଗେ ତାକୁ ଆମେ ଯାଜପୁର ରୋଡ଼ NRCରୁ ଭର୍ତ୍ତି ବି କରିଥିଲୁ। ସେଠିକାର ଡକ୍ଟର ତାଙ୍କୁ ବେଶୀ ଟ୍ରିଟମେଣ୍ଟଟା ସ୍କିନ୍ ବାବଦରେ ଯାହା ଟ୍ରିଟମେଣ୍ଟ ଦେଲା ପରେ ତାକୁ ଫଲୋ ଫରୱାର୍ଡ଼ କରିଥିଲେ ଆମର ଶିଶୁବନ କଟକ ଶିଶୁବନକୁ ବି ଆମ୍ବୁଲାନ୍ସ ଯୋଗେ ଫରୱାର୍ଡ଼ ବି କରିଥିଲେ। ସେଠି ସେ ଲୋକ ତା'ର ଡକ୍ଟର ତା'ର ହେଲେ ଟ୍ରିଟମେଣ୍ଟ କରିବା ପାଇଁ ମୋତେ ମେଡ଼ିସିନ୍ ପ୍ରେସ୍କ୍ରିପ୍ସନ୍ କରିଥିଲେ। କଲାପରେ ତା'ର ଯେହେତୁ ଇକୋନୋମିକାଲ୍ ଷ୍ଟାଟସ୍ ବହୁତ ପୁଅର ଅଛି, ବହୁତ ଅଭାବୀ ଅଛି, ସେଥିଲାଗି ସେ ଶକ୍ତ ମନ କରିପାରିଲା, ନିଜକୁ ଏତେ ଷ୍ଟ୍ରଙ୍ଗ୍ କରିପାରିଲାନି ଯେ ମୋ ଛୁଆକୁ ମୁଁ ଟ୍ରିଟମେଣ୍ଟ ଦେଇପାରିବି, ରହିପାରିବି। ସେଥିଲାଗି ସିଏ କିଛି କାହାକୁ ନ କହି ସେ ତା'ର ପଳେଇ ଆସିଛି। ତେବେ ଶୁଭଲକ୍ଷ୍ମୀଙ୍କ ଅବସ୍ଥା ପାଇଁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଓ CDPO ଦାୟୀ ବୋଲି କହିଛନ୍ତି ତାଙ୍କ ବାପା ଓ ସ୍ଥାନୀୟ ବାସିନ୍ଦା। ଯାଜପୁର ସୁକିନ୍ଦାରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।